ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଦେବଯାନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ହଁ, ଏ ଗଛ ଦେଖିକି ତ ଆପଣ ଜାଣିସାରିବେଣି ଫୁଲର ନାଁ, ତାକୁ କହିବାକୁ ପଡ଼ିବନି। ଲେମ୍ବୁ ଗଛ ବି ଟିକେ ଆସି ଦରାଣ୍ଡିଥିଲି, କାଳେ ଫୁଲ ହେଇଛି କି। ଏଠୁରୁ ବି କିଛି ପାଇନଥିଲି। ପୁଣି ଚାଲିଥିଲି ଆଗକୁ। ଇଲୋ ହେଇ, ଏଠି ପୁରା ଦେଖୁନାହାନ୍ତି, ଦୁଇଟି ଫଳ ପାଚି ଯାଇଛି। ଏଇ 2-3 ଦିନ ତଳେ ନେଇଥିଲି, ପୁଣି ଆଜି ନେବାକୁ ଆସିଛି। ହଁ, ଫଳଟି ମୋ ସ୍ୱାମୀଙ୍କର ଭାରି ପ୍ରିୟ। ଦୁଇଟି ତୋଳିକି ନେଇକି ତାଙ୍କ ହାତରେ ଯେତେବେଳେ ଧରେଇ ଦେଲି, ତାଙ୍କ ଖୁସି ଦେଖନ୍ତୁ, କହିଲେ ନ ସରେ। ଆଉ ଆପଣମାନେ କ'ଣ ଖାଲି ଏମିତି ମୋ ଭିଡ଼ିଓ ଦେଖିକି ଖୁସି ହେଉଥିବେ? ଗଛ ଲଗାନ୍ତୁ, ମୋରି ଭଳିଆ ତୋଳିକି ଖାଆନ୍ତୁ, ଦେଖିବେ ଆହୁରି ଖୁସି ଲାଗିବ। ହଁ, ଆଉ ଖାଲି ଛାତ ଉପରେ ଗଛ ଲଗେଇଦେଲେ ହବନି। ଛାତ ଉପରେ ଯେଉଁମାନେ ଗାର୍ଡେନିଂ କରନ୍ତି, ତାଙ୍କ ପାଇଁ ଆଜ୍ଞା ଅଧିକା କାମ ଥାଏ। କାହିଁକି କହୁନାହାନ୍ତି? ଏଇ ଯେଉଁ ପତ୍ର ଫୁଲ ପଡ଼େ, ଆକୁ ଯଦି ଓଳେଇକି ସଫା ନ କରିବେ, ଏ ବର୍ଷା ଦିନରେ ପାଣି ବେଶୀ ଜକେଇବ ଛାତ, ଆଉ ଛାତ ଖରାପ ହେଇଯିବ। ଆଜିକାଲି ତ ଷ୍ଟାଣ୍ଡ ହେଇଗଲାଣି, କିନ୍ତୁ ମୋ ପାଖରେ ଯେହେତୁ ଏବେ ସେଥିପାଇଁ ଅର୍ଥ ନାହିଁ, ମୁଁ ସେ ଆଡ଼କୁ ଯାଇନାହିଁ। ଛାତ କାମ ଧନ୍ଦା ସାରିକି ଚାଲି ଯାଇଥିଲି ତଳକୁ। ଗଲା ବେଳକୁ ଦେଖିଲି ନନ୍ଦବାବୁ କ'ଣ ଫାଳେ ନିଶ କାଟି ସାରିଲେଣି। ଇଲୋ, କ'ଣ ହେଲା? ସର୍ତ୍ତ ହାରିଗଲ କି? ଆଉ ଦେଖନ୍ତୁ, ଝିଅ କେମିତି ଚାହିଁ ରହିଛି। ହଁ, ଆଉ ଆଜି ବଢ଼ିଆ ଖରାଟେ ହେଇଛି। ଲୁଗାପଟା, ଛାତ, ମଣିଷ ଆଜ୍ଞା ସବୁ ଶୁଖିଯିବ। ଆଉ ଡେରି ନ କରିକି ଚାଲି ଆସିଥିଲି ରୋଷେଇ କରିବା ପାଇଁ, କାହିଁକି ନା ଦିଶା ଯିବ ସ୍କୁଲ, ନନ୍ଦବାବୁ ଯିବେ ତାଙ୍କ କାମରେ, ମୋତେ ବି ଭୋକ କଲାଣି। ଆଉ ଆଜି ରୋଷେଇରେ ଥିଲା, ଯେହେତୁ ମଙ୍ଗଳବାର, ସାଧା ସିଧା ଛୋଲେ ପନିର ତରକାରୀଟେ। ମସଲାରେ ଆଜ୍ଞା ନେଇଥିଲି କାଜୁ, ଅଦା, ଟମାଟୋ, ଟିକେ କଞ୍ଚା ପନିର, କଞ୍ଚା ଲଙ୍କା। ହଁ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି କରେଇରେ ଦେଇ ଦେଇଥିଲି। କିଛି କଷିବା ହାଇ ଫ୍ଲେମ୍ କରିକି ଆବଶ୍ୟକ ନାହିଁ ଏଥିରେ। କାହିଁକି? ଘୋଡ଼େଇକି ଛାଡ଼ିଦେବେ, ଅନ୍ୟ କାମ କରିବେ ଅନ୍ୟମାନେ। ଏପଟେ ଦେଖୁନାହାନ୍ତି, ମୋର ପୁରା ଚାହା ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, କରେଇରୁ ଆଜ୍ଞା ଯେମିତି ପ୍ଲେଟ୍ଟି କାଢ଼ିଦେଲି, ଦେଖିଲେ ତ, ମସଲା ଜରି ହେଇକି ତେଲ ସବୁ ଉପରକୁ ଉଠି ଆସିଛି। ପ୍ରାୟ ସମୟ ମୁଁ ଘରେ ସାଧା ତରକାରୀ କରିଦିଏ, କାହିଁକି ନା ସାଧା ତରକାରୀ ବହୁତ କମ୍ ସମୟରେ ହେଇଯାଏ ଆଉ ଖାଇବା ପାଇଁ ମଧ୍ୟ ଅତି ବଢ଼ିଆ ଲାଗେ। ଏତିକି ଭିତରେ ମୋତେ ବି ଭୋକ ଲାଗିଥିଲା। ମୁଁ ଖାଇ ଦେଇଥିଲି ଚାହା ସାଙ୍ଗରେ ବାସି ପୁରୀ, ଯାହା ମୋତେ ଖାଇବା ପାଇଁ ସବୁବେଳେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣାଇବେ। ଚାହା ଆଉ ବାସି ପୁରୀ ଦିଶାକୁ ଦେଇ ଦେଇଥିଲି ଖାଇବା ପାଇଁ। ନନ୍ଦବାବୁ ମଧ୍ୟ ଖାଇ ପିଇକି ତାଙ୍କ କାମରେ ଲାଗି ପଡ଼ିଥିଲେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କର ସପୋର୍ଟ ପୁରା ମୋତେ ବହୁତ ଆବଶ୍ୟକ। ଦିଶା ଆଜ୍ଞା ହାତ ଗୋଡ଼ ହଲେଇ ଚାଲି ଯାଇଥିଲା। ଏପଟେ ଦେଖନ୍ତୁ କରବୀର ଗଛଟିକୁ, ଯାହାକୁ ମଇଁଷି 2 ଦିନ ତଳେ ଆଜ୍ଞା ଭାଙ୍ଗିଦେଲା। ଏବେ ମୁଁ ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଆଗାମୀ ଭିଡ଼ିଓରେ।